गजवक्त्रं चक्षुक्लायं चतुर्थ्यं पूजयतु नृप मासि भद्रं पदे शुक्ले चतुर्थ्यं विशेषतः। ओम नमो गणेशाय नमः। मोर प्रिय श्रोता बंधु, आज आपण मैंने शुणिबे गणेश जन्म विषय। एक कथा शुणिले जिते पाप करते कोटि कोटि जन्मर पाप क्षय हो। आपण मैंने मन दे शुणु केवि दरखंडिया करेंगे ना। आवर कथाए देव कहतु बुझाई, गणेश किपरि जन्म होइले ककाई। काहीं पाई ताहांकर गजमुंड हेला, आंभ मानकर मने संशय लागिला। ताहा दया करि देव कहतु बुझाई, शुणिन बोले धातांक नंदन जेतई। आहे ऋषि गण तुम्बे महापुण्यवान, गणेश गाथा शुणिब बळाइछ मन। विद्यार भंडार भरी अछि जागर्भरे, 14 भुवने पूज्य होती जे आगरे। हे प्रभु यद्यपि मते होइबे प्रसन्न, तेबे तब आगे ताहा करिबे बखाण। हेमंत कहिन नेत्र बुद्धि जाता सुत, आरंभ करिले गजाननक चरित। बोइले एकादिନରେ पार्वती रमण, कुमार को पासेराई बोइले कसुन। एही ठारे तुही बाबू थाओ निश्चिंतरे, भ्रमण निमंते आंभे जाउछु बारे। हेमंत कही प्रमथ गण संगे नेई, पर्वत शिखरु खसिले खधिरे तई। देवी को कोले बसाई आनंद होइण, कौतुकरे चलती वृक्ष आरोहण। क्रीड़ांते करती हिमलोकरे गमन, जाऊ जाऊ बाटे देखी देखी गले वन। जेउ पवनर नाम अटयुतम, पूर्व काले थिले तई तपसी कर्दम। से कानने परवेश हेले विश्वनाथ, संगतरे बेड़िचंती अनेक प्रमथ। नाना बन तरु दिशे अच्छी परिमल, आंब जामु पणस जे रंभा नटिकाल। खजुरी दाराक्ष भला तक कर मंगा, जेता हुआ ताल ताल गुबाक मुनिंगा। कमला लेम्बा उठबा साधु बर कोली, महुल कईत पारी भद्रक तिंतुली। चपानागेश्वर माधवी जे छुरियना, पाटली मंदार किया कदम्ब दयना। बण मल्लीमाल तिजे मल्ली जाई जुई, बजुली तराट कुंद सेवती माधोई। हेमंते असंख्य तरु फल पुष्प पूर्ण, मंद मंद बहु अति मलय पवन। सुकपिक सारी तितिरी जे पारावत, गुंडुरी कुकुट कला हरण कपोत। गोदावरी बायस काठ कटा भरतिया, चटिया जे नल बाया कजल पातिया। ए विधिरे पक्षी वृंद क्रीडंती बहुत, अंडिरा कोकिल स्वन शुभे सुललित। सबु काले षड़ ऋतु करिछंती बास, बुलुछंती गज सिंह सादुल महिष। हरिण चामरी कृष्ण सार बाहुटिया,
ବଡ଼ା ସମ୍ବର ଭାଲୁ ଶାସକ ବିଲୁଆ ମନସ ଛନ୍ଦରେ ବୁଲୁଛନ୍ତି ପଲ ପଲ ଆନବନ ରହେ ତାର ତୁଲେ ସମତୁଲ ବେନୁ ପାରୁଷରେ ଥାଇ ଶୋଏ ପୁଷ୍କରିଣୀ ମଧୁର ନିର୍ମଳ ସୁଶୀତଳ ତାର ପାଣି ସ୍ଫଟିକ ପାବତ ବନ୍ଧା ଅଛି ଚଉକତି ପଦ୍ମନୀଳ ପଦ୍ମ ଫୁଟି ଦିଶନ୍ତି ଶୋଭିତି ହସକାର ଡକ ଟିକି ବକ ବକ ଚକ୍ର ମକର କୁମ୍ଭୀର ମୀନ ଜୟ ବାକ ନକ୍ର ଅତ୍ୟନ୍ତ ମନୋରମ ଅଟଇ ସେ ସ୍ଥାନ ଦେଖନ୍ତେ ଆନନ୍ଦ ହେଲେ ଉମା ତ୍ରିଲୋଚନ ଭାବନ୍ତି ରହିବା ଏ ସ୍ଥାନରେ ଦିନା କେତେ ଏତେ ଭାଳିଣ ମନ୍ଦିର ବିଚାରିଲେ ଚିତେ ଚିନ୍ତିବା ମାତ୍ରକେ ବିଶ୍ୱକର୍ମା ତହିଁ ମିଳି ଶଙ୍କରଙ୍କ ପାଦ ତଳେ ଲଗାଇଲେ ମୂଳି ବିଶ୍ୱକର୍ମା ମୁଖ ଚାହିଁ ବୋଲନ୍ତି ଯେ ଶିବ ବିଚିତ୍ର ମନ୍ଦିର ଏଇଠାରେ ନିର୍ବାହ ହେବ ଏସନକ ଆଜ୍ଞା ଶୁଣି ଦେବ ଚୁପିକାର ତକ୍ଷଣେ ନିର୍ମାଣ କଲେ ବିଚିତ୍ର ମନ୍ଦିର ଯେଉଁ ଗୃହ ନିର୍ବାହ କରି ଗଲେ ବିଶ୍ୱକର୍ମା ତିନି ଭୁବନରେ ତାକୁ ନଥିବ ଉପମା ସେ ଗୃହ ମଧ୍ୟକୁ ବିଜେ କଲେ ତ୍ରିପୁରାରୀ ଗମତେ ଦେଖିଲେ ଆଗ ସୁବର୍ଣ୍ଣ ପାଚୋରୀ ପୂର୍ବ ପାରୁଷରେ ଏହା ଅଛି ଏକ ଦ୍ୱାର ବିଚିତ୍ର ଦ୍ୱାରବନ୍ଧ ମଣ୍ଡପ ଆକାର ମାଣିକ କବାଟ ସ୍ଫଟିକରେ ବେନି ପିଣ୍ଡା ଉପରେ ଲମ୍ବଇ ହୀରା ନୀଳା ପେଣ୍ଡା ପେଣ୍ଡା କ୍ରୋଶ ଉଚ୍ଚ ଉର୍ଦ୍ଧ କୋଶ ହୋଇଛି ଓସାର ଚାହିଁଲେ ସେ ଦିଶୁଅଛି ଅଦ୍ଭୁତ ଆକାର ଯୋଜନେ ବିସ୍ତାର ତାର ମଧ୍ୟ ଆୟତନ ମଧ୍ୟ ନାନା ଚିତ୍ର ଗୃହ କରିଛି ଗଠନ କାହିଁ କାଚମୟ ଗୃହ ଦିଶଇ ଶୋଭିତ କେବଳ ଗୃହରେ ସୁନା ହୋଇଛି କଚିତ ନୀଳାରେ କେବଳ ଜଗତିକି ନିର୍ବାହ କଲା କେବଳ ମନ୍ଦିରେ ମୁକ୍ତା ପୋଡ଼ି ଚୂନ ଦେଲା ତୋରଣ ମଣ୍ଡପ କାହିଁ ପୁଷ୍ପ ରାଗମଣି କେଉଁ ଗୃହେ ନାନା ବିଧ ରତନ ଖଞ୍ଜଣି ବିଚିତ୍ର ସୌଧ ସର୍ବ ମଧ୍ୟ ଅଛି ତୋଳି ସେ ମନ୍ଦିରେ ପରବେଶ ହୋଇଲେ କପାଳେ ଇନ୍ଦ୍ର ନୀଳମଣି କାନ୍ଥେ ଚିତ୍ର କମଲତା ଚୌକତି ଲମ୍ବାଇଛି ମାଣିକ୍ୟ ମୁକୁତା ଉପରେ ବିଚିତ୍ର ଚନ୍ଦ୍ରା ତପ ଅଛି ଟାଣି ତହିଁରେ ଖଞ୍ଜିଛି ନାନା ବିଧ ରତ୍ନମଣି ଦର୍ପଣ ଚାମର ପୁଷ୍ପ ତୁଲେ ଖଦି କୁଞ୍ଚି ଶୋଭା ଅନୁରୂପେ ତାହା ନେଉଛି ଉକୁଛି ଗୃହ ମଧ୍ୟ ସିଂହାସନେ ବ୍ରହ୍ମ ଜାତି ହୀରା ଚଉପାଶେ ହୋଇଅଛି ବଖରା ବଖରା କାହିଁ ଖଟ ତୋଳି କାହିଁ ଅଛି ଭୂମି ସେଜ କେବଳ ଠାରେ ମସୁରୀ ଦିଶେ ଦିବ୍ୟ ଓଜ କର୍ପୂର କସ୍ତୁରୀ କାହିଁ କାହିଁ ଚଉଷମ ଅତର ପନିର ଚୁଆ ଜୁଆ କୁଙ୍କୁମ ହଳଦୀ ଯେ ଦିବ୍ୟ ଘଟି ସୁବାସ ତୈଳ କେଉଁଠାରେ ରହିଅଛି ଗୁନ୍ଥା ଫୁଲମାଳ ନାନାବିଧ ଅଳଙ୍କାରେ ବିଚିତ୍ର ବସନ ଠାବେ ଠାବେ କୁଢ଼ା ହୋଇଅଛି ଅଷ୍ଟରତ୍ନ ବହୁତ ସୁପକ୍ଷ ଫଳ ଅମୃତ ଯୋଗାଡ଼ ଭିନ୍ନ ଭିନ୍ନ ରହିଅଛି ହୋଇ ସ୍ୱର୍ଣ୍ଣ ବାଡ଼ ସକଳ ପଦାର୍ଥ ଅଛି ସେ ଦିବ୍ୟ ଗୃହରେ ଆନନ୍ଦ ହୋଇଲେ ଶିବ ଦେଖି ନୟନରେ ସେ ପୁର ମଧ୍ୟରେ ବାସ କଲେ ଶୂଳପାଣି ସଭାରେ ଅଛନ୍ତି ହୈମବତୀ ଠାକୁରାଣୀ ପ୍ରମଥ ଗଣକୁ ପ୍ରଭୁ ନିଜ ପାଶେରାଇ ଯେଝା ଅନୁରୂପେ ଗୃହ ଦେଲେ ତାଙ୍କୁ ଚାହିଁ ମଧ୍ୟଭୁବନରେ ବାସ କଲେ ତ୍ରିପୁରାରୀ ଦେବୀଙ୍କ ସହିତ ପ୍ରଭୁ ନାନା କ୍ରୀଡ଼ା କରି ଏଥୁ ଅନନ୍ତରେ କଥା ଶୁଣ ସର୍ବମୁନି ପ୍ରମଥ ଗଣକୁ ସଙ୍ଗେ ଘେନି ଶୂଳପାଣି ବନରେ ବୁଲି ବିହାର କରିବା ନିମନ୍ତେ ବୃଷଭ ପୃଷ୍ଠରେ ବସିଗଲେ ତୋଷ ଚିତେ ପାର୍ବତୀଙ୍କି ସେ ମନ୍ଦିର ମଧ୍ୟ ଏକା ରଖି ଗମିଲେ କାନନ ବୁଲି ପଞ୍ଚଦଶ ଆଖି
ସେଯାନ୍ତେ ପାର୍ବତୀ ବସି କରିଲେ ବିଚାର, ଏହି ସମୟରେ ସାରିଥିବି ନିତ୍ୟାଚାର। ଏତେ ବାଳିଣ ହରିଦ୍ରା ଧରି ନିଜ କରେ, ଶ୍ରୀଅଙ୍ଗ ଲେପିଲେ ବସି ଏକାନ୍ତ ସ୍ଥାନରେ। ଏକତ୍ର ମିଶାଇ ପନିଅର ଚଉଷମ, ଅତର ସେ ବାସ ଦ୍ରବ୍ୟ ଉତ୍ତମ କୁଙ୍କୁମ। ସୁବାସ ତୈଳ ଆଦି ଶିଖରେ ଘଷିଣ, ମଳୁକୁଟି ଉକୁଟାଇ ଦେଲେ ଅଙ୍ଗୁଜାଣ। ଘଷୁ ଘଷୁ ଝଡ଼ି ଯେତେ ପଡ଼ିଲା ଚୌକତି, ତାହା ସବୁ ମେଞ୍ଚା କରି ଧରି ସେ ପାର୍ବତୀ। କୌତୁକରେ ମେତି ତାଙ୍କୁ ପୁଷାକୃତି କଲେ, ଚତୁଷମ ଲେମ୍ପି ଦେଇ ଆଗେ ବସାଇଲେ। ପୁନରପି ଜୀବନ୍ୟାସ କଲେ ତାକୁ ମା, ସେ ଦିବ୍ୟ ପୁରୁଷ ହେଲା ହଳଦୀ ପ୍ରମିମା। ଦେବୀଙ୍କ ପାଦରେ ସେଉ ଲଗାଇ ତା ଶିର, ପୁଣି ଉଠି ଉଭା ହୋଇ ଶିରେ ଦେଲା କର। ତା ମୁଖକୁ ଚାହିଁ ଦେବୀ କହିଲେ ଶନ, ଦ୍ୱାର ଦ୍ୱାରପାଳ ହୋଇ ରହରେ ନନ୍ଦନ। ସ୍ନାନ ସାରି ବାହୁଡ଼ି ମୁଁ ଆସିବା ପର୍ଯ୍ୟନ୍ତେ, କିଏ ଆସିଲେ ଦ୍ୱାର ନ ଛାଡ଼ିବୁ କଦାଚିତେ। ହେମନ୍ତ ସେ ପୁରୁଷକୁ କହି ଶାକମ୍ଭରୀ, ପୁଷ୍କରିଣୀ ସମୀପକୁ ଗଲେ ସ୍ନାନ କରି। ସୁର ଧରି ସେ ପୁରୁଷ ଜଗିଲା ଦୁଆର, ତହିଁ ପରେ ଯାହା ହେଲା ଶୁଣ ମୁନିବର। ସ୍ନାନ ସାରି ମନ୍ଦିରରେ ମିଳି ହୈମବତୀ, ବସ୍ତ୍ର ଅଳଙ୍କାର ଅଙ୍ଗେ ଲାଗି ହେଉଛନ୍ତି। ଦ୍ୱାର ଜଗି ଅଛି ସେ ଯେ ହୋଇ ଶୂଳହସ୍ତ, ଏ ସମୟ ଆସି ପ୍ରବେଶିଲେ ବିଶ୍ୱନାଥ। ବେଢ଼ି ଅଛନ୍ତି ପ୍ରମଥ ଗଣ ଚଉକତି, ବୃଷବାହନେ ବିଜେ କଲେ ପଶୁପତି। ଦେଖିଲେ ଜଗିଛି ଦ୍ୱାରେ ଏକଇ ପୁରୁଷ, କରେ ଶୂଳ ଧରି ହେଉଅଛି ହସ ହସ। ଶିବଙ୍କ ଆଗରେ ଦେଖି ନିରେଧିଲା ଦ୍ୱାର, ବଳବନ୍ତ ଅଟଇ ସେ ପାର୍ବତୀ କୁମାର। ଦ୍ୱାର ଛାଡ଼ୁ ନାହିଁ ବଳେ କାହାକୁ ନ ମାନି, ଆଶ୍ଚର୍ଯ୍ୟ ହୋଇଲେ ତାହା ଦେଖି ଶୂଳପାଣି। ଭାବନ୍ତି ଏ କେହୁ ଅଟେ ଜାଣିବା କେମନ୍ତେ, ଦ୍ୱାର ଛାଡ଼ୁ ନାହିଁ ଏହୁ ଜଗିକି ନିମନ୍ତେ। ହେମନ୍ତ ବିଚାରି ପ୍ରଭୁ କରନ୍ତି ଗମନ, ଦ୍ୱାର ନ ଛାଡ଼ିଲା ସେହୁ ହେଲେ କୋପମନ। ତିନି ଜଗତ କାରଣ ଯେଉଁ ତ୍ରିପୁରାରୀ, କୋପ ମୁଖେ ହୋଇ ନ ସେ ପଶୁ କରେ ଧରି। ବୁଲାଇ ପିଟନ୍ତେ ଛିଡ଼ି ସେ ପୁରୁଷ ମୁଣ୍ଡ, ପଡ଼ିଲା ଧରଣୀ ତଳେ ହୋଇବେନି ଖଣ୍ଡ। ରୁଦ୍ରକ ବାନଳେ ମୁଣ୍ଡ ଗୋଟି ଗଲା ଜଳି, ଭିତରପୁରକୁ ତହୁଁ ଗଲେ ଶ୍ରୀକପାଳି। ପୁରୁଷ କନ୍ଧରୁ ଗଳି ଯେ ବଣରୁ ଧୀର, ଧରଣୀରେ ବହିଗଲା ହୋଇ ଜର ଜର। ତାର ନାମ ଗୋଟି ହୋଇ ଅଛି ଶୋଣ ନଦୀ, ଅଦ୍ୟାପି ସେ ବହୁ ଅଛି ପାତାଳକୁ ଭେଦି। ସେ ନଦୀରେ ଯେଉଁ ଜନ କରନ୍ତି ସ୍ନାନ, ବହୁତ ସୁକୃତ ତାର ହୁଅଇଟି ଜାଣ। ଦ୍ୱାରେ ଥିବା ପୁରୁଷର କାଟିଣ ମସ୍ତକ, ଭିତରେ ପ୍ରବେଶ ହେଲେ ଯାଇ ତ୍ରିଅମ୍ବକ। ଟୋପି ଟୋପି ହୋଇ ରକ୍ତ ପଡ଼ୁଛି ଅଙ୍ଗରେ, କ୍ରୋଧରସ ପୂରି ଅଛି ମୁଖମଣ୍ଡଳରେ। ରକତରେ ଜର ଜର ହୋଇଛି ପରଶୁ, ପ୍ରଖର ନିଶ୍ୱାସ ବାହାରୁଛି କ୍ରୋଧ ବସୁ। ଏହା ଦେଖି ଚକିତରେ ଦେବୀ ଦାକ୍ଷାୟଣୀ, ପ୍ରଭୁଙ୍କ ମୁଖକୁ ଚାହିଁ ପୁଥିଲେ ବାଣୀ। ହାୟ ପ୍ରଭୁ ସଦାନନ୍ଦ ଜଗତ ଠାକୁର, କି ପାଇଁ ତବ ଶ୍ରୀଅଙ୍ଗେ ପଡ଼ିଛି ରୁଧିର। ପରଶୁରେ ରକ୍ତ କିମ୍ପା ହୋଇଛି ଲେପନ, ଯୁଧେ କି କାହାର ଆଜି ଘେନିଲେ ଜୀବନ। କହିଲେ ସଂଶୟ ଯିବ ମନରୁ ମୋହର, ଏହା ଶୁଣି ବୋଲନ୍ତି ଯେ ବ୍ରହ୍ମାଣ୍ଡ ଠାକୁର। ଯାହା ପୁଚ୍ଛା କଲ ତାହା ଶୁଣ ମୃଦୁ ଅଙ୍ଗୀ, ଏକଇ ପୁରୁଷ ଥିଲା ଆମ୍ଭ ଦ୍ୱାର ଜଗି। ଶୂଳ ଧରି ଆମ୍ଭଙ୍କୁ ସେ ନ ଛାଡ଼ନ୍ତେ ମାର୍ଗ, ତା ଦେଖି ବଢ଼ିଲା ଆମ୍ଭ ହୃଦୟରେ ରାଗ। ଏହି ପରଶୁରେ ଛିନ୍ନ କଲି ତାର ମୁଣ୍ଡ, ଭୂମିରେ ପଡ଼ିଲା ହୋଇ ନ ସେ ବେନି ଖଣ୍ଡ।
ସେ ରୁଧିର ପଡ଼ିଅଛି ଆମ୍ଭର ଶରୀରେ, ପଶୁରଙ୍ଗ ଦିଶୁଅଛି ଏଇ ପ୍ରକାରେ। ହେମନ୍ତ ଚରିତ ଶୁଣି ହିମାଳୟ ପୁତ୍ରୀ, ପ୍ରଭୁଙ୍କ ମୁଖକୁ ଚାହିଁ କହିଲେ ଭାରତୀ। ତୁମ୍ଭେ ପ୍ରଭୁ ଅଟ ପରା ସର୍ବ ଅନ୍ତର୍ଯ୍ୟାମୀ, ମୋ ପୁତ୍ରକୁ କେଉଁ ପରି ନ ପାରିଲେ ଜାଣି। କେଡ଼େ କୃତ୍ୟ କଲ ତୁମ୍ଭେ ଜଗତର ନାଥ, ମୁଁ ତାହାକୁ ନିଜ ଅଙ୍ଗୁ କରିଥିଲି ଜାତ। ହଳଦୀ ଘେନିଣ ଅଙ୍ଗେ ହୋଇଲି ଛଡ଼ାଇ, ତା ପୁଣି ଧଇଲି କରେ ତଳୁ ଗୋଟିଆଇ। ସୁନ୍ଦର ଆକୃତି କରି ତାହାକୁ ଗଢ଼ିଲି, ମନ୍ତ୍ର ପଢ଼ି ପୁତ୍ରମଣି ଜୀବନ୍ୟାସ ଦେଲି। ନିଜେ ମଧ୍ୟ ବେଶଭୂଷା ହେବା ଲାଗି ଯାଇ, ଦ୍ୱାରେ ଦ୍ୱାରି କରି ମୁହିଁ ଦେଲି ଯେ ଜଗାଇ। ମୋ ଆଜ୍ଞା ମାନିଣ ସେହୁ ଜଗିଲା ଦୁଆର, ତୁମ୍ଭେ କେ ପାଇଁ କାଟିଲ ମୋ ପୁତ୍ରର ଶିର। ଘଡ଼ିକ ଆଗରୁ ଦେଖି ରୂପ ସେ ପୁତ୍ରର, ମନେ ମୋ ଆନନ୍ଦ ହେଉଥିଲା ଯେ ଅପାର। ବର୍ତ୍ତମାନ ପଡ଼ିଅଛି ବିକଳାଙ୍ଗ ହୋଇ, ଯେସନେ ଜଗତ ମଧ୍ୟେ ତାର କେହି ନାହିଁ। ଯା ପିତା ଦେବାଧି ଦେବ ଜଗତ ଈଶ୍ୱର, ସେ ପୁଣି ବଧିଲେ ନିଜ ପୁତ୍ର ସ୍ୱହସ୍ତର। ତୁମ୍ଭେ ପରା ଅଟ ପ୍ରଭୁ ତ୍ରିକାଳଜ୍ଞ ନାଥ, ପୁତ୍ର କିଣିବାକୁ କିଆଁ ନହେଲେ ସମର୍ଥ। ବଡ଼ ଲୋକ ହୋଇ ଯେବେ ନାସିଲ ସନ୍ତାନ, ଆନ ପିତା ନିଶ୍ଚୟ ନେବେ ପୁତ୍ରର ଜୀବନ। ନ୍ୟାୟ ଅନ୍ୟାୟ ସେମାନେ ତିଳେ ନ ମାନିବେ, ତୁମ୍ଭର ନଜର ସର୍ବଲୋକ ଦେଖାଇବେ। ଏତିକି ମାତର ପ୍ରଭୁ ନିବେଦନ ମୋର, ଶୀଘ୍ର ବଞ୍ଚାଇ ଦିଅନ୍ତୁ ପ୍ରାଣ ମୋ ସୁତର। ଏତେ କହି ପାଦ ତଳେ ପଡ଼ିଲେ ପାର୍ବତୀ, ଦୀନକ୍ଷେତ୍ର ମୋହନ ସେ ପାଦେ ଦିଏ ମତି। ଶୁଣ ଆଏ ଋଷିଗଣ ଦେଇ ମନ କନ, ପାର୍ବତୀ ବଚନେ ତୃପ୍ତ ହୋଇ ତ୍ରିଲୋଚନ। ଡିବି ଡିବି ତାନ କରି ଡମ୍ବରୁ ବାଦନ, ସାଥେ ସାଥେ ପୁଣି ବନେ କରିଲେ ଗମନ। ପଛରେ ପ୍ରମଥ ଗଣ ଆନନ୍ଦିତ ହୋଇ, ବାହାରନ୍ତି ଛତ୍ରଧାରୀ ଆଲଟ ପକାଇ। ଜୟ ଜୟ ଶିବ ଶମ୍ଭୋ ନାଥେ ତ୍ରିଜଗତ, ଆକାଶ ପାତାଳ ଭେଦି ହୁଅଇ କମ୍ପିତ। ଶିବ ଗଣେ ଭେରି ତୁରି ଶଙ୍ଖନାଦ କରି, ଆଗେ ଆଗେ ଚାଲିଥାନ୍ତି କୋଳାହଳ କରି। ଉତ୍ତର ଦିଗକୁ ମହେଶ୍ୱର ଚଳିଗଲେ, ସେବନେ ସେ ତାଙ୍କ ହସ୍ତୀ ଶୋଇଛି ଦେଖିଲେ। ସେ ହସ୍ତୀ ପୁଷ୍ପତନ୍ତର ଅଟଇ କୁମାର, ଉତ୍ତର ଦିଗକୁ ମୁଣ୍ଡ ହୋଇଅଛି ତାର। ଗଜରାଜ ତନୟ ଯେ ଦିଶେ ଦିବ୍ୟ ଶୋଭା, ତାହାର ନିକଟେ ପ୍ରଭୁ ହେଲେ ଯାଇ ଉଭା। ନିଜେ ଅଚେତନ ହୋଇଅଛି ଗିରିରାଜ, ତାକୁ ଚାହିଁ ମନେ ବିଚାରିଲେ ବୃଷଧ୍ୱଜ। ଏହାର ମୁଣ୍ଡକୁ କାଟି ଲଗାଇବି ନେଇ, ପୁତ୍ର ମସ୍ତକକୁ ଯୋଗ୍ୟ ହୋଇଅଛି ଏହି। ଏତେ ଚିନ୍ତି ପରଶୁରେ ଛେଦି ତ୍ରିଜଗଜ ଶିର, ତକ୍ଷଣେ ତାହାକୁ ଘେନି ଗଲେ ମହେଶ୍ୱର। ପୁତ୍ରର କନ୍ଧରେ ତାହା ଲଗାଇ ସେ କ୍ଷଣି, କନରେ କହିଲେ ମୃତ୍ୟୁଞ୍ଜୟ ମନ୍ତ୍ର ପୁଣି। ତକ୍ଷଣେ ଜୀବନ ପାଇ ପାର୍ବତୀଙ୍କ ପୁଅ, ଉଠନ୍ତେ ପ୍ରମଥ ଗଣ କଲେ ଜୟ ଜୟ। ତା ଶୁଣି ଅଇଲେ ଅନ୍ତପୁରୁ ଶାକମ୍ଭରୀ, କରେ ଅର୍ଘ ଥାଳି ଧରିଛନ୍ତି ସଜ କରି। ଈଶ୍ୱରଙ୍କୁ ଅର୍ଘ ଦେଇ ଦେଖିଲେ ପୁତ୍ରକୁ, ଗଜଶିର ଶୋଭା ପାଉଅଛି ଶରୀରକୁ। ତା ଦେଖି ହରଷେ ମୁଖ ପୂର୍ଣ୍ଣ କଲେ ଉମା, କୁମୁଦ ଦେଖିଲା କିବା ସମ୍ପୂର୍ଣ୍ଣ ଚନ୍ଦ୍ରମା। ତହିଁ ପରେ ଗଜାନନ ପିତା ପାଦେ ପଡ଼ି, ମାତାକୁ ନମିଣ ଉଭା ହେଲେ କର ଯୋଡ଼ି। ପୁତ୍ରର ଭକତି ଭାବ ଦେଖି ଶୂଳପାଣି, ବେନିଗୋଟି ନାମ ଦେଲେ ମନେ ମନେ ପୁଣି। ଚଳତ୍କର୍ଣ୍ଣ ଗଜବଦନ ଏହି ବେନି ନାମ, ଭକତିରେ ସୁମରିଲେ ପୂର୍ଣ୍ଣ ହୁଏ କାମ। ହେରମ୍ବ ଯେ ବିନାୟକ ଏହି ନାମ ଦୁଇ,
ସତେ ପାର୍ବତୀ ଦେଲେ ତାଙ୍କୁ ଦୋଷ ହୋଇ। ପୁତ୍ରକୁ ଧଇଲେ ନିଜ କୋଳେ ଆଜି ମାତ। ହରସେ ପୁଲକ ହେଲା ଅଙ୍ଗ ଯାକେ ଜାତ। ଶିରକୁ ଆଉଁସି ଦେବୀ କରନ୍ତି ଆଘ୍ରାଣ। ସ୍ନେହବଶ ହୋଇ ମୁଖେ ଦିଅନ୍ତି ଚୁମ୍ବନ। ବୋଲନ୍ତି ଆଜିର ତିଥି ତୋର ନାମ ହେଉ। ଯେ ପୂଜା କରିବ ତୋତେ ସେ ଅଭିଷ୍ଟ ପାଉ। ଭାଦ୍ର ଶୁକ୍ଳ ପକ୍ଷ ଜ୍ୟେଷ୍ଠ ଉଠି ଆଜ ଦିନ। ଚିତ୍ରା ନକ୍ଷତ୍ର ସେ ବିଷ୍ଣୁ ନାମରେ କରଣ। ପରିଶୁଦ୍ଧ ତୁଳା ରାଶି ସୌଭାଗ୍ୟ ଯୋଗ। ସିଂହ ସଂକ୍ରାନ୍ତି କି 10 ଦିନ ଭୋଗ। ଆଜଠାରୁ ହୋଇବ ଏ ବିନାୟକ ତିଥି। ଯେ ପୂଜିବ ସେ ପାଇବ ଧନ ପୁତ୍ର ନାତି। ଯଶଶ୍ରୀ ଆୟୁଷ ଲାଭ କରିବ ସେ ଜନ। ଏତେ କହି ଭଗବତୀ କଲେ ଆଲିଙ୍ଗନ। ପୁତ୍ର କାଖେ ଘେନି ତହୁଁ ଗଲେ ଶାକମ୍ଭରୀ। ସମତେ ଗମନ କରୁଛନ୍ତି ତ୍ରିପୁରାରୀ। ନିର୍ମଳ ଜଳରେ ପଶି ମାଜଣା ସାରିଲେ। ନିଜ ମନ୍ଦିରରେ ଯାଇ ପରବେଶ ହେଲେ। ପ୍ରଭୁ ଗଣନାଥ ସମାପ୍ତ।